ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆଜି ଶ୍ୟାମ ଆଜି ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଅହଙ୍କାର ହେଉଛି ଏକ ଏପରି ଜିନିଷ ଯାହା ମଣିଷକୁ ଅମଣିଷ କରିବାରେ ବେଶୀ ସମୟ ନେଇନଥାଏ। ନିମିଷକେ ସେ ମଣିଷର ବିବେକକୁ ମାରି ଦେଇଥାଏ। ଯେଉଁ ମଣିଷ ଏହି ଅହଙ୍କାରର ବଶବର୍ତ୍ତୀ ହୁଏ, ସେ ହୋଇଯାଏ ଅବିବେକୀ ଓ ସ୍ୱାର୍ଥପର। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜି ସେହି ଅହଙ୍କାରକୁ ନେଇ ଏକ ସୁନ୍ଦର କାହାଣୀ ଆମେ ଶୁଣିବା। ଆଶା କରୁଛି ଏହି କାହାଣୀରେ ଆପଣ ଏକ ସୁନ୍ଦର ସନ୍ଦେଶ ବା ସୁନ୍ଦର ମେସେଜ ପାଇବେ ଏବଂ ସେହି ମେସେଜକୁ ଆପଣ ନିଜ ଜୀବନରେ ଉପଯୋଗ କରିବେ। ଦୁଇ ଜଣ ରାଜା ଥିଲେ, ଦୁହେଁ ଥିଲେ ଅହଙ୍କାରୀ। ତେଣୁ ସେମାନେ ପରସ୍ପର ସହିତ ପ୍ରତିଯୋଗିତାରେ ବ୍ୟସ୍ତ ଥିଲେ ଏବଂ ଜଣେ ଅନ୍ୟଠାରୁ ଯେ ବଡ଼ ତାହା ଦେଖାଇବାକୁ ଚାହୁଁଥିଲେ। ଥରେ ଗୋଟିଏ ରାଜ୍ୟର ରାଜା ଗୋଟିଏ ବିଶାଳ ଇମାରତ ନିର୍ମାଣ କଲେ, ଯାହା ଥିଲା କେବଳ ସେ ରାଜ୍ୟର ନୁହେଁ, ଆଖପାଖ ଅଞ୍ଚଳରେ ଥିବା ସବୁ ଇମାରତ ତୁଳନାରେ ଉଚ୍ଚ। ଏହା ଦେଖି ତାଙ୍କ ପଡ଼ୋଶୀ ରାଜା ସହିପାରିଲେ ନାହିଁ। ଆକ୍ରମଣ କରି ସେ ଇମାରତକୁ ଧୂଳିସାତ କରିବା ଅସମ୍ଭବ ଥିଲା। ତେଣୁ କେବଳ ତାଠାରୁ ଆହୁରି ବଡ଼ ଇମାରତଟିଏ ନିର୍ମାଣ କରିବା ହିଁ ଥିଲା ଶକ୍ତ ଜବାବ। ତେଣୁ ପଡ଼ୋଶୀ ରାଜ୍ୟର ରାଜା ଆହୁରି ବିଶାଳ ଇମାରତ କରିବାକୁ ସ୍ଥିର କଲେ। ତାଙ୍କ ମନ୍ତ୍ରୀ କହିଲେ, ମହାରାଜ, ଆର ରାଜ୍ୟର ରାଜା ଯେ ଇମାରତରେ ଏତେ ଧନ ସାରିଛନ୍ତି ଯେ ସେ ଏବେ ଅଭାବଗ୍ରସ୍ତ ହୋଇଯାଇଛନ୍ତି, ଆପଣ ସେମିତି କରନ୍ତୁ ନାହିଁ। କିନ୍ତୁ ରାଜା ଶୁଣିବାର ଲୋକ ନଥିଲେ। ସେ ଆହୁରି ବଡ଼ ଇମାରତଟିଏ କଲେ ସିନା, ହେଲେ ତାଙ୍କ ରାଜକୋଷ ଶୂନ୍ୟ ହୋଇଗଲା। ଏତେ ବଡ଼ ଇମାରତଟିଏ ପଡ଼ୋଶୀ ରାଜା ତିଆରି କରିଛନ୍ତି ବୋଲି ଜାଣିବା ପରେ ଏ ରାଜା ଆଉ ସହିପାରିଲେ ନାହିଁ। ସେ ପ୍ରତିଶୋଧ ନେବା ଲାଗି ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କଲେ। ଦୁଇ ଦରିଦ୍ର ରାଜା ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ଶେଷରେ ପଡ଼ୋଶୀ ରାଜ୍ୟର ରାଜା ଜିତିଲେ। ସେ ଜିତିଛନ୍ତି ବୋଲି ଗର୍ବରେ ଫାଟି ପଡ଼ୁଥିବା ବେଳେ ତାଙ୍କ ଗୁଣୀ ମନ୍ତ୍ରୀ ଚେତାଇ ଦେଇ କହିଲେ, ମହାରାଜ, ଆମେ ଖୁସି ହେବାର କାରଣ ନାହିଁ। ସେ ରାଜ୍ୟ ଓ ଆମେ ନିଜ ଅହଙ୍କାରର ଲଢ଼େଇରେ ଦରିଦ୍ର ହୋଇସାରିଥିଲେ, ଏବେ ବିଧ୍ୱସ୍ତ ହୋଇଯାଇଛି। ଆପଣ ଜିତିଛନ୍ତି ସତ, କିନ୍ତୁ ସେଥିଲାଗି ଯାହା ମୂଲ୍ୟ ଦେଇଛନ୍ତି ତା ତୁଳନାରେ ଜିତିବା କିଛି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ରାଜାଙ୍କର ଗୁଣୀ ମନ୍ତ୍ରୀ ଯାହା କହିଛନ୍ତି ସେ ପ୍ରକୃତରେ ସତ କଥା ହିଁ କହିଛନ୍ତି। ଆମେ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୋଇଥାଉ, ସେତେବେଳେ ଆମେ ଅନ୍ଧ ହୋଇଯାଉ। ସେଇଥିପାଇଁ ତ ଆମେ ପଶୁତୁଲ୍ୟ ହୋଇଯାଇଥାଉ। ଆଶା କରୁଛି ବନ୍ଧୁଗଣ, ଆପଣମାନେ ଏହି କାହାଣୀ ଠାରୁ କିଛି ଗୋଟେ ଶିକ୍ଷା ଶିଖିଥିବେ ଏବଂ ସମସ୍ତେ ଅହଙ୍କାର ଠାରୁ ଦୂରେଇ ରହିବାକୁ ଚେଷ୍ଟା ହିଁ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।